ଶ୍ରୀମଦ୍ ଭଗବତ ଗୀତା ବାଣୀରେ କୁହାଯାଇଛି, କେବଳ କର୍ମ, କେବଳ ଜ୍ଞାନ, କେବଳ ଭକ୍ତିର ମୂଲ୍ୟ ନାହିଁ। କର୍ମୀର ହାତ, ଜ୍ଞାନୀର ଚକ୍ଷୁ, ଭକ୍ତର ହୃଦୟ, ଏହି ତିନି ଗୋଟିର ମିଶ୍ରଣରେ ତ୍ରିବେଣୀ ସଙ୍ଗମ। ଏହାଦ୍ୱାରା ମାନବ ଜୀବନ ସାର୍ଥକ ହୁଏ। ତ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ଯେ ଏ ଯେଉଁ କର୍ମ, ଜ୍ଞାନ ଏବଂ ଭକ୍ତିର ଯଥାର୍ଥତା ବା ଏହାଦ୍ୱାରା ଆମ ମଣିଷ ଜୀବନରେ, ଏ ସମାଜରେ ଆମେ ତାର କିପରି ଲାଭ ଉଠାଇ ପାରିବା ଏବଂ ତିନି ଜିନିଷର ପ୍ରୟୋଗରେ ନିଜର ଜୀବନକୁ ସାର୍ଥକ କରିପାରିବା। ଆସନ୍ତୁ ଏଠି କୁହାଯାଇଥିବା କଥାକୁ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ଚୋର, ଯିଏକି ବହୁତ ଦୁର୍ଦ୍ଦାନ୍ତ, ଗୋଟିଏ ବ୍ୟକ୍ତିଠାରୁ ଟଙ୍କା ଚୋରି କରି ନେଇ ପଳାଇ ଯାଉଛି ଏବଂ ଗୋଟିଏ ଦ୍ୱିତୀୟ ବ୍ୟକ୍ତି, ଯିଏକି ଉକ୍ତ ଚୋରକୁ ଧରିବାକୁ ଚେଷ୍ଟା କରୁଛି ଏବଂ ତାଠାରୁ ମାଡ଼ ଖାଉଛି, କାହିଁକି ନା ଚୋରଟା ବହୁତ ଶକ୍ତିଶାଳୀ, କର୍ମଠ ଏବଂ ହଟ୍ଟାକଟ୍ଟା ଥିଲା। କିନ୍ତୁ ସେଇ ଚୋରକୁ ଧରିବାକୁ ଯାଉଥିବା ବ୍ୟକ୍ତିଟି ଅତି ଦୁର୍ବଳ। କିନ୍ତୁ ସେଠି ମଧ୍ୟ ଯେଉଁ ଘଟଣା ଘଟୁଥିଲା, ସେଠି ଆଖପାଖରେ ବହୁତ ଲୋକ ଥିଲେ। ସମସ୍ତଙ୍କ ପାଖରେ ଜ୍ଞାନ ଥିଲା ଯେ ସେ ଲୋକଟି ଚୋର ଏବଂ ସେ ଅସହାୟ ବ୍ୟକ୍ତିଠାରୁ ଟଙ୍କା ଲୁଟ୍ କରି ନେଉଛି। ସେହି ଜ୍ଞାନ, କେବଳ ଜ୍ଞାନ ରହିଲେ ହେବ ନାହିଁ, ଜ୍ଞାନ ସହିତ କର୍ମ କରିବାକୁ ପଡ଼ିବ। ଯେଉଁ ଲୋକଟା ଜାଣିପାରିଲା ଯେ ଏଇଟା ହେଉଛି ଅସହାୟ ବ୍ୟକ୍ତିର ଟଙ୍କା, ତାର ହକ୍, ତାକୁ ଏ ଲୋକ ଚୋରି କରି ନେଉଛି, ସେ ତାର ଉଚିତ କର୍ମ ଏବଂ ଉଚିତ ଜ୍ଞାନ ମଧ୍ୟରେ ଥାଇ ତା ପାଖକୁ ଝାମ୍ପି ପଡ଼ିଛି ଲଢ଼େଇ କରିବା ପାଇଁ। କିନ୍ତୁ ସେଠି ଆଖପାଖରେ ବହୁତ ଲୋକ ଥିଲେ, ତା ପାଖକୁ ଯାଇନାହାନ୍ତି, ତାଙ୍କର କର୍ମ କରିନାହାନ୍ତି, କେବଳ ଜ୍ଞାନ ରଖିଛନ୍ତି ଯେ ଏଇଟା ଅପରାଧ ବୋଲି, ଏହାକୁ ଧରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଜାଣିଥାଇ ମଧ୍ୟ କୌଣସି କର୍ମ କଲେ ନାହିଁ। କିନ୍ତୁ ଅନ୍ୟ ଜଣେ ବ୍ୟକ୍ତିଟା ତା କର୍ମ କଲା ଏବଂ ତାର ଉଚିତ ଜ୍ଞାନର ପ୍ରୟୋଗ କଲା। ସେଠାରେ ପୁଣି ଗୋଟିଏ ଘଟଣା ଘଟିଛି। ଚୋରଟା ତାର ଛୁରା ବାହାର କରିଛି ଏବଂ ଦ୍ୱିତୀୟ ବ୍ୟକ୍ତିକୁ ମାରିଦେବାକୁ ଚେଷ୍ଟା କରିଛି, ଯେଉଁଟା ତାଠୁ ଟଙ୍କା ନେଇ ସେ ଅସହାୟ ବ୍ୟକ୍ତିକୁ ଦେବାକୁ ଚାହୁଁଥିଲା, ତାକୁ ମାରିଦେବାକୁ ଚେଷ୍ଟା କରୁଛି। କିନ୍ତୁ ଏଠାରେ ଆସୁଛି ତୃତୀୟ ଜିନିଷଟା, ଯେଉଁଟା ଭକ୍ତିର ସହିତ, ମାନେ ଯେଉଁଟା ହୃଦୟରୁ ଆସେ, ଯେଉଁଟା ସେ ସଚ୍ଚୋଟ ବାଣୀ ଯେ ମୁଁ କ'ଣ ପାଇଁ କରୁଛି, ମୋର ଉଦ୍ଦେଶ୍ୟ କ'ଣ। ସେ ଭକ୍ତି ମାନେ ହେଉଛି ଯେ ମନ ଭିତରୁ ଚାହିଁବା ଆଉ ହୃଦୟର ସହିତ ଚାହିଁବା ଯେ ମୋ ଜୀବନ ଚାଲିଯାଉ ପଛେ, କିନ୍ତୁ ମୁଁ ସେ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିବି, ଯେଉଁଟା ତାର ହକ୍ ମୁଁ ତାକୁ ଦେଇକି ରଖିବି। ଏ ଲୋକ ପଛଘୁଞ୍ଚା ଦେଇନି ଏବଂ ଶେଷରେ ତା ସହିତ ଲଢ଼େଇ କରିଛି, ତା ତରୱାଲକୁ ଛିନିବାକୁ ଚେଷ୍ଟା କରିଛି। ଠିକ୍ ଏତିକି ସମୟରେ ତା ପାଖରେ ପୋଲିସ ପହଞ୍ଚିଛି ଏବଂ ସେଇ ଚୋରଟାକୁ ଧରିଛି। ତ ଏଠାକାର କହିବାର କଥା ହେଲା ଯେ ଆମେମାନେ ଯଦି ଜ୍ଞାନ, କର୍ମ ଏବଂ ହୃଦୟରୁ ଗୋଟିଏ ଜିନିଷ କରିବା, ନିଶ୍ଚିତ ଭାବରେ ସଫଳତା ପାଇବା, ସେ ଯେକୌଣସି କ୍ଷେତ୍ରରେ ହେଉ ନା କାହିଁକି। କେବଳ କର୍ମ ଦ୍ୱାରା କିଛି ହୁଏ ନାହିଁ, କିମ୍ବା କେବଳ ଜ୍ଞାନ ରଖିଲେ କିଛି ହୁଏ ନାହିଁ, କିମ୍ବା କେବଳ ଭକ୍ତି ରଖିଲେ କିଛି ହେବ ନାହିଁ। ଆମକୁ ତ୍ରିବେଣୀ ସଙ୍ଗମକୁ ରଖିବାକୁ ପଡ଼ିବ ଏବଂ ଏ ମାନବ ଜୀବନକୁ ସାର୍ଥକ କରିବାକୁ ପଡ଼ିବ।